পাশ গড়িরে সোনা কনিয়া, পাশ গড়িরে সোনা কনিয়া। ସେ ଥିଲେ ଓଡ଼ିଆଙ୍କ ଗର୍ବ, ସେ ଥିଲେ ଜଣେ ସଚ୍ଚା ଓଡ଼ିଆ। ସେ ସାଉଣ୍ଡି ପାରିଥିଲେ ବହୁତ ଦର୍ଶକଙ୍କ ଭଲ ପାଇବା, ସେ ଦେଇପାରିଥିଲେ ବହୁତ ସାରା ସ୍ମୃତି। ସେ ବିଜୟ ମହାନ୍ତି। April 8, କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ବିଜୟ। ଶୈଶବ ବିତେ ତାଙ୍କର ବାରିପଦାରେ। ସେ ନିଜ ଭିତରେ ଥିବା କଳା ଓ କଳାକାରକୁ ଭଲ ଭାବରେ ଜାଣିପାରନ୍ତି, ତେଣୁ ସେ କଳାରେ ସ୍ନାତକ ହାସଲ କରିବା ପରେ ନିଜ ଯାତ୍ରା ଆରମ୍ଭ କରନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାକୁ। ନାସିରୁଦ୍ଦିନ ଶାହା, ଓମ୍ ପୁରୀ, ରାଜ ବବରଙ୍କ ଭଳି ପ୍ରଖ୍ୟାତ ହିନ୍ଦୀ ସିନେମା ଜଗତର କଳାକାର ରୁହନ୍ତି ବିଜୟଙ୍କ ସହପାଠୀ। ସେ ଚାହିଁଥିଲେ ହୁଏତ ହିନ୍ଦୀ ସିନେମା ଜଗତରେ ନିଜର ପରିଚୟ ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ଓଡ଼ିଆ ଓ ଓଡ଼ିଆ ପ୍ରୀତି ତାଙ୍କୁ ଟାଣି ଆଣେ ଓଡ଼ିଆ ସିନେ ଜଗତକୁ। ଆଜି ମୋ ଇଜ୍ଜତ ତମ ହାତରେ। ଘରବାଲାକୁ କଥା ଦେଇଥିଲି 90 ଦିନ ଭିତରେ ଘର ଛାଡ଼ିବି, ଆଜି 90 ଦିନ ପୁରୀ ଯାଉଛି। ତମେ ମୋତେ ଟଙ୍କା ଦେଲେ ମୁଁ ଛାଟି ମାଟି ଯାହା ହଉ ନିଜ ଘରକୁ ଉଠିଯିବି। ଚିଲିକା ତୀରେ ଚଳଚ୍ଚିତ୍ରରୁ ବିଜୟ ମହାନ୍ତି ଆରମ୍ଭ କରନ୍ତି ନିଜ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯାତ୍ରା, ଆଉ ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ମିଳେ ଜାତୀୟ ପୁରସ୍କାର, ନାଗଫାସ, ସମୟ ବଡ଼ ବଳବାନ ଆଉ ଜଗା ହାତରେ ପକା। ଏପରି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସେ ଭେଟି ଦେଇ ଚାଲିଥିଲେ ଓଡ଼ିଆ ଦର୍ଶକଙ୍କୁ, ଆଉ ଦର୍ଶକଙ୍କ ମନରେ ଗଢ଼ି ତୋଳିଥିଲେ ଅନେକ ଅଭୁଲା ସ୍ମୃତି। କେବେ ସେ ଖଳନାୟକ ସାଜି ଦର୍ଶକଙ୍କ ମନରେ ଭୟ ସଞ୍ଚାର କରିଛନ୍ତି ତ ପୁଣି କେବେ ଭାଇ ହୋଇ ରାକ୍ଷୀର ମାନ ରଖିଛନ୍ତି, କେବେ ସେ ପୁଅ ହୋଇ ନିଜ କର୍ତ୍ତବ୍ୟ ତୁଲାଇଛନ୍ତି ତ କେବେ ପୁଣି ବାପ ହୋଇ ଘର ସଂସାର ଚଲେଇଛନ୍ତି। ଏମିତି ଅନେକ ଭୂମିକାକୁ ସେ ନିଖୁଣତାର ସହ ଦର୍ଶକଙ୍କ ଆଗରେ ସ୍ଥାପନା କରିଛନ୍ତି। 1977 ଉତ୍କଳ ମହାବିଦ୍ୟାଳୟରେ ଯୋଗ ଦିଅନ୍ତି ବିଜୟ। ବହୁତ ଓଡ଼ିଆ କଳାକାରଙ୍କୁ ଗଢ଼ି ତୋଳିବାରେ ସେ ସଫଳ ହୋଇଛନ୍ତି। କିଛି ବର୍ଷ ପୂର୍ବେ ସେ ଅବସର ନେଇଥିଲେ ପ୍ରଫେସର ଭାବେ। ନିଜ ଅଭିନୟ ପାଇଁ ସେ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ପାଇଥିଲେ ଜୟଦେବ ପୁରସ୍କାର। ଆଜି ତାଙ୍କ ବିୟୋଗ ଆଣିଦେଇଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ଓଡ଼ିଆବାସୀ ଆଜି ହରାଇଛନ୍ତି ଜଣେ ବରିଷ୍ଠ କଳାପ୍ରେମୀଙ୍କୁ, ଜଣେ ଭଲ ବ୍ୟକ୍ତିଙ୍କୁ। ଆଜି ସେ ସହଶରୀରରେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଦେଇଥିବା ଚଳଚ୍ଚିତ୍ର, ସେ ନିଭେଇଥିବା ଅନେକ ଭୂମିକା ମାଧ୍ୟମରେ ସେ ଆମ ଗହଣରେ ରହିଛନ୍ତି ଆଉ ରହିବେ ମଧ୍ୟ। ଆଜି ତାଙ୍କ ବିୟୋଗରେ ଆଇହୋପ୍ ବ୍ଲକ୍ସ ପରିବାର ତରଫରୁ ଈଶ୍ୱରଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ଆଖି ମିଟି କାମାରୁଛି ଏକା କାଳିଆ, ରୂପାସ ଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରିଛନ ଛନିଆ, ରୂପାସ ଗଡ଼ିରେ।